ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା ହାଉସିଂ ମମତା ଯୋଜନା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ ସରକାର ଗତ ଅକ୍ଟୋବର 2 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ଥାନା ଏବଂ ଗୃହ ବିଭାଗରେ ଏହା ଲାଗୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶା କରାଯାଉଥିବା ସଫଳତା ମିଳିବା ପରେ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ସୋମବାର ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଛନ୍ତି। ରବିବାର ରାଜ୍ୟ ସରକାର ଧାନ କିଣା ଓ ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ମୋ ସରକାରରେ ସାମିଲ କରିଥିଲେ। ସେହିଭଳି ସୋମବାର ସରକାର ପଞ୍ଚାୟତିରାଜର ଗ୍ରାମାଞ୍ଚଳରେ ଦିଆଯାଉଥିବା ହାଉସିଂ ସ୍କିମ୍, ପାନୀୟ ଜଳ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମମତା ଯୋଜନାକୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଦେବା ଲାଗି କିଏ ଲାଞ୍ଚ ମାଗୁଛି ନା ନାହିଁ ସେ ନେଇ ବୁଝାଯିବ। ଯଦି ହିତାଧିକାରୀ କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି କିମ୍ବା ସେମାନଙ୍କୁ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତରେ ସରପଞ୍ଚ କିମ୍ବା GRS ମାନେ ଲାଞ୍ଚ ମାଗୁଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ପ୍ରଥମେ ଆମ ବିଭାଗର ମମତା ଯୋଜନାକୁ ମୋ ସରକାରରେ ସାମିଲ କରାଯାଇଛି। ମମତା ଯୋଜନାରେ ଯେଉଁମାନେ ଲାଭ ପାଇଛନ୍ତି ସେମାନଙ୍କ ସହ ଯୋଗାଯୋଗ କରାଯିବ, ଏହାସହ ଯୋଜନାର ସଫଳତା ସମ୍ପର୍କରେ ତଥ୍ୟ ନିଆଯିବ।